ଏହି ଖେଳଟିର ନାମ ହେଉଛି ମନପସନ୍ଦ ଜିନିଷ ତିଆରି କରିବା। ଦିଆଯାଇଥିବା ଖେଳ ଦ୍ୱାରା ପିଲା ଲେଖିବା ପାଇଁ ପ୍ରସ୍ତୁତ ହୋଇଥାଏ। ପିଲା ହାତରେ ଅଟା ଗୁଳା ଦିଅନ୍ତୁ। ଅଟାର ଛୋଟ ଛୋଟ ଗୁଳା ତିଆରି କରି ଦେଖାନ୍ତୁ। ପିଲାକୁ ସେହିପରି ଗୁଳା ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ। ପିଲା ହାତରେ ଅଟା ଗୁଳା ଦିଅନ୍ତୁ। ଅଟାର ଛୋଟ ଛୋଟ ଗୁଳା ଏବଂ ଲମ୍ବା ଲମ୍ବା ବତି ତିଆରି କରି ଦେଖାନ୍ତୁ। ପିଲାକୁ ସେହିପରି ଗୁଳା ଏବଂ ବତି ତିଆରି କରିବା ପାଇଁ ଉତ୍ସାହିତ କରନ୍ତୁ। ମା ଏବଂ ପିଲା ଦୁଇ ଜଣ ମିଶି ଅଟା ଗୁଳା ଏବଂ ବତି ତିଆରି କରି ସେଗୁଡ଼ିକ ସାହାଯ୍ୟରେ କିଛି ଜିନିଷ ତିଆରି କରନ୍ତୁ, ଯେପରିକି କଣ୍ଢେଇ। ଆପଣଙ୍କ ଏବଂ ପିଲାଙ୍କ ଭିତରେ ସମ୍ପର୍କକୁ ଆହୁରି ଗଭୀର ହେବା ପାଇଁ ଦିନରେ କିଛି ସମୟ ପିଲାଙ୍କ ସହ ବିତାନ୍ତୁ। ଦିଆଯାଇଥିବା ଖେଳଗୁଡ଼ିକୁ ପିଲାଙ୍କ ସହ ଖେଳନ୍ତୁ ଏବଂ ଆପଣଙ୍କ ଅନୁଭବ ଆମକୁ ଅବଶ୍ୟ ଜଣାନ୍ତୁ। ଧନ୍ୟବାଦ।